ବହୁଦିନ ପୂର୍ବର କଥା। ମନୋହରପୁର ନାଁରେ ଗାଁଟିଏ, ଆଉ ସେଇ ଗାଁରେ କୁନ୍ତଳା ନାମରେ ଚଢ଼େଇଟିଏ ରହୁଥିଲା। କୁନ୍ତଳାର ଥିଲେ ଦି ପୁଅ ଆଉ ଗୋଟେ ଝିଅ। ବଡ଼ ପୁଅର ନାଁ ଥିଲା ବିଷ୍ଣୁ, ଆଉ ସାନ ପୁଅର ନାଁ ଥିଲା ରାଜେଶ। କୁନ୍ତଳାର ଝିଅ ମିତା ସେ କଲେଜରେ ପାଠ ପଢ଼ୁଥିଲା। ବଡ଼ ପୁଅ ବିଷ୍ଣୁର ବାହାଘର ଜୁଲି ସହିତ ହେଇସାରିଥାଏ। ଜୁଲି ଘରରେ ସବୁ କାମ ଧନ୍ଦା କରେ। ଗୋଟେ ଦିନ ମିତା ତା ସାଙ୍ଗ ଗରିକାଉ ସହିତ ଘରେ ଆସି ପହଞ୍ଚିଯାଏ। ଗାରି ମତେ ବହୁତ ଜୋରରେ ଥକା ହଉଛି। କଣ ଖାଇବୁ ଖାଇଲୁ ଦେଖି। ଭାଉଜଙ୍କୁ କହିବା ସେ ବନେଇକି ନେଇ ଆସିବେ। ଭାଉଜଙ୍କ ବନଉ ସୁଆଦିଆ କହିଲୁ ଦେଖି। ମୋର ତ ଖାଲି ପାଟିରୁ ଡାଳ ଗଡ଼ି ଯାଉଛି। ତୁ ଯାହା ଖା, ମୁଁ ତ ତେଲଉ ଖାଇବି। ଆଉ ହେଲା ମୁଁ ଭାଉଜଙ୍କୁ ଏବେ ଡାକି ଦଉଛି। ସେ ଆମ ମାନଙ୍କ ପାଇଁ ପୁରା ଗରମା ଗରମ ପାଣ୍ଡବ ବନେଇଦେବି। ଭାଉଜ ଭାଉଜ ଶୁଣୁଛ, ଟିକେ ଆସିବ। ମିତାର ଡାକ ଶୁଣି ଜୁଲି ଆସି ସେଇଠି ପହଞ୍ଚିଯାଏ। ଆରେ ମିତା, ଆଜି କଣ ଏତେ ଜଲ୍ଦି ତମର କଲେଜ ଛୁଟି ହେଇଗଲା? ତମ ସାଙ୍ଗରେ ଗରି ବି ଆସିଛି। ବହୁତ ଭଲ କଥା। କଣ କିଛି କାମ ଥିଲା କି ଡାକୁଥିଲ ଯେ? ଭାଉଜ, ଆଜି ଆମ କଲେଜରେ ହାଫ୍ ଡେ ଥିଲା। କିଛି ପ୍ରୋଜେକ୍ଟ କାମ ବି ଅଛି। ସେଇଥିପାଇଁ ଗରି ମୋ ସହିତ ଆମ ଘରକୁ ପଳେଇ ଆସିଲା। ହେଲେ ଆମ ଦି ଜଣଙ୍କୁ ବହୁତ ଜୋରରେ ଥକା ହଉଛି। ଗରି ତ କହୁଥିଲା ଆମ ହାତ ରନ୍ଧା ପଲଉ ତାକୁ ବହୁତ ପସନ୍ଦ। କନ ଭାଉଜ, ଆମ ଦି ଜଣଙ୍କ ପାଇଁ ଟିକେ ପଲଉ ବନେଇ ଦିଅ। ଆଉ ଭୋକ ସମ୍ଭାଳି ହଉନି। ଆମେ ଦି ଜଣ ପଢୁଛୁ, ସେତିକି ଭିତରେ ତମେ ବନେଇ ନିଅ, ତାପରେ ଆମକୁ ଡାକିଦେବ। ଠିକ ଅଛି। ତମେ ଦି ଜଣ ଜମାରୁ ବ୍ୟସ୍ତ ହୁଅନି। ମନ ଦେଇ ପାଠ ପଢ। ଏବେ ଗଲେ ଆମ ମାନଙ୍କ ପାଇଁ ଗରମା ଗରମ ପଲଉ ବନେଇବି। ଠିକ ଅଛି। ଜୁଲି ଏଥର ରୋଷେଇ ଘରକୁ ଯାଇ ପଲଉ ବନେଇବା ଆରମ୍ଭ କରେ। ପଲଉ ବନେଇ ସାରି ମିତା ଆଉ ଗରି ପାଇଁ ଖାଇବାକୁ ବାଢ଼ି ଦିଏ। ଯାହା କହ ମିତା, ତୋ ଭାଉଜ ନା ବହୁତ ଭଲ। ଓଃ, କି ସୁନ୍ଦର ବାସ୍ନା ଆସୁଛି। ମୁଁ ତ ଆଉ ନ ଖାଇ ରହିପାରୁନି। ତୁ ବି ଜଲ୍ଦି ଖାଇନେ। ଏଥର ଗରିକାଉ ଆଉ ମିତା ଦୁହେଁ ପଲଉ ଖାଇବାକୁ ଆରମ୍ଭ କରନ୍ତି। ପଲଉ ଖାଇସାରି ଗରିକାଉ ସେଇଠୁ ଚାଲିଯାଏ। ତାପରେ ଜୁଲି ଆସି ନିଜ ରୁମରେ ବସି ପଡ଼େ। ଆହା, ଆଜି ଦିନ ସାରାର କାମ, ତା ସାଙ୍ଗରେ ମୁଣ୍ଡ ବଥା। ଏତେ ଜୋରେ ମୁଣ୍ଡ ବଥା ହଉଛି ଯେ ମୁଁ ତ ଆଉ ଜମାରୁ ଚାଲି ବି ପାରିବିନି। ଏମିତିରେ ପୁଣି ରାତି ପାଇଁ କେମିତି ରୋଷେଇ କରିବି? ଜୁଲି ନିଜ ବିଛଣାରେ ବସି ଏମିତି କହୁଥିବା ସମୟରେ ସେଇଠି ଆସି ତା ସ୍ୱାମୀ ବିଷ୍ଣୁ ପହଞ୍ଚି ଯାଆନ୍ତି। ଆଚ୍ଛା ଜୁଲି, ଆଜି ମୋ ସାଙ୍ଗର ଜନ୍ମଦିନ ଅଛି। ସେ ସେଇଥିପାଇଁ ତାର ପାର୍ଟି ଦଉଛି। ମୁଁ ଏବେ ପାର୍ଟିକୁ ଯାଉଛି। ଆଜି ରାତିରେ ମୋ ପାଇଁ ରୋଷେଇ କରିବନି। ମୁଁ ଘରେ ଖାଇବିନି। ଠିକ ଅଛି? ହଉ ଠିକ ଅଛି, ମୁଁ ତମ ପାଇଁ ରୋଷେଇ କରିବିନି। ହେଲେ ଅଧିକା ରାତି କରିବନି, ଜଲ୍ଦି ପଳେଇ ଆସିବ। ଏଥର ବିଷ୍ଣୁ ପାର୍ଟି ଯିବାକୁ ବାହାରି ଯାଏ। ଏବେ ତ ସମୟ 7ଟା ହେଇଛି। ଏବେ ତ ପାର୍ଟିକୁ ଚାଲିଗଲେ। ରାଜେଶ ଯାଇ ରାତି 10ଟାକୁ ଆସିବେ। ତାପରେ ଯାଇ ମା ଆଉ ରାଜେଶ ମିଶି ସାଙ୍ଗ ହେଇ ଖାଇବେ। ସେତିକି ଭିତରେ ମୁଁ ଟିକେ ବିଶ୍ରାମ ନେଇନିଏ। ମୁଣ୍ଡଟା ବହୁତ ଜୋରରେ ବିନ୍ଧୁଛି। ନହେଲେ ମୁଁ ଆଉ ରାତି ପାଇଁ କିଛି ହେଲେ ବନେଇ ପାରିବିନି। ଜୁଲି ଏମିତି ଚିନ୍ତା କରି ବିଛଣାରେ ଗଡ଼ି ପଡ଼େ। ଆଉ ଗଡ଼ୁ ଗଡ଼ୁ କେତେବେଳେ ଜୁଲିର ଆଖି ଡାକି ଯାଇଛି ସେ ବି ଜାଣିପାରେନି। ଦେଖୁ ଦେଖୁ ସକାଳ ହେଇଯାଏ। ସେତେବେଳେ ଜୁଲିର ହଠାତ୍ କି ନିଦ ଭାଙ୍ଗେ। ଜୁଲି ଗାଧୁଆ ପାଧୁଆ ସାରି ଦେଇ ସିଧା ଯାଇ ରୋଷେଇ ଘରେ ଦୌଡ଼ିକି ପଶିଯାଏ। ଜୁଲି ଦେଖେ ତ ରୋଷେଇ ଘରେ ସେ ଯେମିତି ଜିନିଷ ଛାଡ଼ି ଯାଇଥିଲା ସେମିତି ସବୁ ପଡ଼ି ରହିଛି। ହେ ଭଗବାନ, ମୁଁ ଏ କଣ କଲି? ମୁଁ କାଲି ନିଦରେ ପୁରା ଶୋଇପଡ଼ିଲି। ତାମାନେ ମା ତ ଖାଇ ନଥିବେ। ମା ତ କହିଥିଲେ ରାଜେଶ ଆସିଲେ ଯାଇ ସେମାନେ ଦୁହିଁ ଖାଇବେ କହି। ମୁଁ ତ ଆଉ ଉଠିନି। ମାଙ୍କୁ ଖାଇବା ନ ବାଟିଦେଲେ ତ ସେ ଖାଆନ୍ତିନି। ଆଉ ମା ଖାଇସାରିବା ପରେ ହିଁ ମୁଁ ଖାଏ। ତେବେ ମତେ କଣ କେହି ଉଠେଇଲେନି? ମା ତ ବହୁତ ରାଗି ଯାଇଥିବେ। ଏବେ ତ ମତେ ବହୁତ ଗାଳି କରିବେ। ଯାହା ବି ହଉ, ମାଙ୍କ ପାଖ ଆଡୁ ଟିକେ ବୁଲି ଆସେ।
ଜୁଲି ଏମିତି ବହୁତ ସାରା କଥା ଚିନ୍ତା କରି ଯାଇ ଶାଶୁ କୁନ୍ତଳା ପାଖରେ ପହଞ୍ଚିଯାଏ। ମା, କାଲି ରାତିରେ ଆପଣ ଖାଇବା ଖାଇବା କାଲି ରାତିରେ ରାଜେଶ ପରା ବାହାରୁ ପାର୍ସଲ ଦିଟା ନେଇ ଆସିଥିଲା। ମୁଁ ଆଉ ରାଜେଶ ନା ସେ ପାର୍ସଲ ତକ ଖାଇ ଶୋଇଲୁ। ଶାଶୁଙ୍କର କଥା ଶୁଣି ଜୁଲିକୁ ବହୁତ ବାଧିଲା। ସେ ଆଉ ଉତ୍ତର ନ ଦେଇ ସେଇଠୁ ବାହାରି ନିଜ ରୁମକୁ ଚାଲିଗଲା। ସତରେ ମୁଁ ଆଜି ଜାଣିଗଲି ମୁଁ ହଉଛି ଏ ଘରର ବୋହୂ ନୁହଁ, ଚାକରାଣୀ, ଯିଏକି ଦିନ ରାତି ଏମାନଙ୍କ ସମସ୍ତଙ୍କ ପାଇଁ ଖଟି ଚାଲିଛି। ହେଲେ ମୁଁ ମରିକି ବଞ୍ଚିନି ଏମାନଙ୍କର କିଛି ଏବେ ଫରକ ପଡେନି। ମା ତ ଭଲ ଭାବରେ ଜାଣିଛନ୍ତି ସେ ଖାଇ ସାରିବା ପରେ ହିଁ ମୁଁ ଖାଏ। ସେଥିରେ ପୁଣି କେବେ ଖଣ୍ଡେ ରୁଟି ବଳିଥାଏ ତ କେବେ ଚାମଚି ତରକାରୀ, ସେତକ ଖାଇ ମୁଁ ରହୁଛି। ହେଲେ ମୋ କଥା ବୁଝିବାକୁ କେହି ନାହିଁ, କେହି ପଦେ ମତେ ଆହା କରୁନି। ମୁଁ କାଲି ଭୋକରେ ଶୋଇଗଲି, ସେମାନେ ସମସ୍ତେ ପେଟ ଭରି ଖାଇଲେ, ହେଲେ ବି ଥରୁଟିଏ ମତେ ଉଠେଇଲେନି। ମୁଁ ବି ଏମାନଙ୍କୁ ମଜା ଚଖେଇବି, ଦେଖିବି ଏଥର ଏମାନେ ମା ଝିଅ କଣ କରୁଛନ୍ତି। ଜୁଲି ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି ଯାଇ ବିଛଣାରେ ଗଡ଼ି ଗଲା। ସେ ଘରର କିଛି ହେଲେ କାମ କରିଲାନି। କିଛି ସମୟ ପରେ ଶାଶୁ ଆସି ଜୁଲିର ରୁମରେ ପହଞ୍ଚି ଯାଆନ୍ତି। ଆଲୋ ବୋହୂ, ତୁ ଯେ ଏମିତି ଶୋଇଲୁ କଣ? ତୋ ଦେହ ବା ଭଲ ନାହିଁ କି? ଏବେଠୁ ରୋଷେଇ ବି କରିନୁ? ବହୁତ ଜୋରରେ ଭୋକ ହେଲାଣି, ଜଲ୍ଦି ଟିକେ ରୋଷେଇ ବାସେଇ କରିଦେ। କଣ କହିବି ମା, କାଲିରୁ ପୁରା ମୋ ମୁଣ୍ଡଟା ବିନ୍ଧୁଥିଲା, ହେଲେ ଆଜି ଦେଖେ ତ ଖାଲି ଜ୍ୱର ମାରି ବସିଛି। ମୁଁ ତ ବିଛଣାରୁ ଜମାରୁ ଉଠି ପାରୁନି, ମୁଁ ରୋଷେଇ କାମ କରିପାରିବିନି। ମିତା କହୁଥିଲେ ଆଜି ତାଙ୍କର ଛୁଟି ଅଛି କହି, ଆପଣ ଯାଇ କହିଦିଅନ୍ତୁ ମିତା ରୋଷେଇ ବାସେଇ ଟିକେ କରିଦେବେ। ମୁଁ ତ ମା ବିଛଣାରୁ ଉଠି ପାରିବିନି। ବୋହୂର କଥା ଶୁଣି କୁନ୍ତଳା ଦେବୀ ନିଜ ଝିଅ ପାଖକୁ ଚାଲି ଯାଆନ୍ତି। ଆଲୋ ମିତା, କଣ କରୁଛୁ? ଆଲୋ ମା ମିତା, ଏ ବହି ଧରି ଏଠି କଣ କରୁଛୁ? ଆଜି ପରା ତୋର ଛୁଟି ଅଛି। ତୋ ଭାଉଜର ଦେହ ଜମାରୁ ଭଲ ନୁହଁ, ସେ ତ ବିଛଣାରୁ ଉଠି ବି ପାରୁନି। ଗୋଟେ କାମ କର, ଆଜି ତୁ ସମସ୍ତଙ୍କ ପାଇଁ ଖାଇବା ରୋଷେଇ କରିଦେ, ତାପରେ ପଢିବୁ। ନା, ତମେ ବି ଚାଲ ନା, ମତେ ଟିକେ ସାହାଯ୍ୟ କର। ଏକୁଟିଆ ନା ଏତେ ଜଣଙ୍କ ରୋଷେଇ କେମିତି କରିବି କହିଲ ଦେଖି। ଚାଲ ଚାଲ, ତମେ ଟିକେ ପରିବା କାଟିଦେବ, ଅଟା ଚକଟି ଦେବ। ଆରେ ନା ନା ନା, ମୋ ପାଖରେ ପରା ସମୟ ନାହିଁ। କାଲିର ସିରିଏଲଟା ମୁଁ ପୁରା ଦେଖିନଥିଲି, ଏବେ ତାର ରିପିଟ ଦଉଛି, ତାକୁ ବସି ମୁଁ ଦେଖିବି। ତୁ ତ ଜାଣିଛୁ ମୋର ଏଇ ଜୀବନଟାରେ ଖାଲି ଟିକେ ସିରିଏଲ ଦେଖା ବାଦରେ ଆଉ କଣ ଅଛି। ଏ କାମ ଧନ୍ଦା କଥା ତୁ ମତେ କହନି, ଯା ଯା ତୁ ସବୁ କରି ପକା। ମିତା ରୋଷେଇ ଘରେ ଆସି ରୋଷେଇ କରିବା ଆରମ୍ଭ କରିଦିଏ। ରୋଷେଇ ସରୁ ସରୁ ଜୁଲି ଆସି ଖାଇନିଏ। ଜୁଲି ପରେ ପରେ ମିତାର ଦି ଭାଇ ବି ଆସି ଖାଇ ନିଅନ୍ତି। ତାପରେ ତା ମା ବି ଖାଇ ନିଅନ୍ତି। ୟା ପରେ ସେ ଟିଭି ଦେଖିବା ପାଇଁ ଚାଲି ଯାଆନ୍ତି। ମିତା ଥାଳି ଗୋଟେରେ ରୁଟି ଖଣ୍ଡେ ଧରି ପାଟି କରି ଆସି ତା ମା ପାଖରେ ପହଞ୍ଚିଯାଏ। ଦେଖ ମା ଦେଖ, ଦିନଟା ସାରା ଏତେ ପରିଶ୍ରମ କଲି, ସମସ୍ତଙ୍କୁ ଖାଇବାକୁ ଦେଲି, ହେଲେ ମୋ ଖାଇବାରେ କଣ ପଡିଛି? ଏଇ ଖଣ୍ଡେ ରୁଟି, ହାଣ୍ଡି ତକ ପଛି ଯାହା ଟିକେ ଭାତ ଆଣିଛି। ଏତକ ଖାଇ କଣ ମୁଁ ରହିବି? କହିଲ ଦେଖି, ତମେ ମାନେ ତ ପୁରା ଗେମ୍ପି ଦେଇଛ। ତୁ ତ ସମସ୍ତଙ୍କୁ ବାଢି ବାଢି ଖାଇବାକୁ ଦେଲୁ, ତୁ କଣ ତ ନିଜ ପାଇଁ ଖାଇବା ରଖି ପାରିଲୁନି? ରହ, ମୁଁ ବୋହୂକୁ ଡାକୁଛି। ବୋହୂ, ଏ ବୋହୂ। ମା, କହୁଥିଲି କି? ଆରେ ସମସ୍ତେ ତ ପେଟ ପୁରା ଗେମ୍ପିଲ, ହେଲେ ମୋ ଝିଅ ମିତା ଖାଇଲା ବେଳେ ଆଉ କିଛି ନାହିଁ। କଣ ତମେ ମାନେ ଟିକେ ଅଳ୍ପ ଅଳ୍ପ ଖାଇଥିଲେ ହେଇନଥାନ୍ତା? ଆରେ ମିତା, ଆଚାର ଆଚାର ପକେଇ ରୁଟି ଆଉ ଭାତ ଖାଇଦିଅ। ଏଇ ଛୋଟିଆ କଥା ପାଇଁ କଣ ଘରେ ଝଗଡା କରିବା ନା କଣ?
कष्ट समस्त आसी काटे खाइला बेले पेट पूरा खने खाई भी पारुनी मते कल कांद लागिबी मु तो समस्त गाली करबी। देख मिता तमको ये सब शिखिबार अछि। तमे तो आज ए घर झियो अछ हेमि काली आउ कहा घर बहु हेब सेतिकी बेले तम भाग्य रे भी एमिति सुखिदा रोटी खंडे पड़िबो तो केते बेले भात थिबो तो तरकारी नथिबो। मु भी तो सेमिति करी ही चलुची आ तमे जदि एबेरु अभ्यास करिबो ना हेबे तम दिन गुरा एमिति ही बीतिबो। हेमिता आ तमे कष्ट करिबा भी सिखि जाओ काहे कि ना ससुर घरे जेते खटिले भी ना केही हेबे तमको आहापदी करिबेनी। निज स्वामी भी तमको खाइछ कि नहीं पचारिबनी। सेंति पय तमे जो हमर तन कष्ट करनी धीरे धीरे ए सब तमे सिखि जिवो। जुली मुहरु एमिति कथे शुणी सासु कुंतला आउ नणंद मितार मुह एकदम चुप हो गला। सेमाने निजर भूल को भल भाबरे बुझी पारिले। ता परदिन जुली निज सासु पाई खाइबा बाढ़ी दिए। अरे बहु माँ समस्ते तो खाई सारिलेनी तू कौन आउ एकुटिया पछरे खाइबो गदु गदु तोर भी थारी लगे दे आमे दुहे सांग हेई खाई नेबा। एथर जुली निज सासु घरे बेस खुशी रे रहिना। मधुपुर बनी गाँटी आउ सेई गाँ रे राजू नामरे गोटे चासी चढ़ई रहुथिना। राजू सकाळु सकाळु उठी तार शगड़ गाड़ी को सजाड़ू थाए। ठीक एतिकी बड़े राजूर माँ कुंतला घर आड़ू राग तम तम हेई घर बाहर को दौड़ी आसती। राजू ता काम रे व्यस्त थाए। माँ को डाक शुणी माँ को आड़े अनेई देखे। केउ बेड़ारे कि जानी तोर ए अदक्षिणी सहित बाहाघर करैथिनी। भगवान ये बांझ होइगी आ केते वर्ष रहिबो। मु गाँ दांडरे चली पारुनी जुआड़े गने सेआड़े पचारुछंती नाती कि नातुणी केबे आसीबो। मु आ कौन कहबी देख देखु 5टा वर्ष बीती गलानी हेले भी से मते गोटे नाती कि नातुणी मुह देखई पारुनी। सोण राजू मु तते कहूची ए पड़ा मुही को नहीं बाप घरे छाड़िया। तोर बाबा बयस केते कहलु देखी तते तो केते सुंदर सुंदर भल भल झियो आहरी मिलिबे याकू आज ही नहीं बाप घरे छाड़ी दे। माँ तमे ए कौन कथा कहूच? तमे तो जानिछ मीनू को मु जेउ दिनरु बाहा हेइची सेई दिनरु मो घरे केते भल सबु हेइची। मु चाष बासरे केते उन्नति करिची। एबे हमर कोनोसी अभाव नाही। आ तमे ता नारे एमिति कथा कहि पारुछ? मु जहा हेइ गले भी मु मीनू केबे हेले नै ता बाप घरे छाड़ीबिनी। मना मना ए टोकी की मोहिनी मंत्र जानी जे बाबा मो टकाटा खाली तारी पछरे नंगरु पुंगरु होउची। अरे बाबू मु तो भल भाई ही कहूची तू मो कथा टिके बुझ। राजू आउ ता माँ एमिति कथा होउथबा समय रे मीनू पानी लुटाड़ा धरी सेठी आसी पहुंची जाए। हेइटी सुनुछ रसी मोर सरी गलानी मां को सहित दुहे चल खाई नेब तापरे तमे तम बिल काम को बाहरी जीव। अलक्षणी बांझी मु तते केते थर कहिची सकाळु सकाळु मत मुहटा देखैबुनी कहि तू कोन जानिनु बांझ मुह देखिले अशुभ कहि मु आउ तो मुह चाहिबिनी आउ खाइबा कथा तो दूर रे थाउ। माँ तमे टिके अधिका हेइ जाउ न एमिति कोन कहूछ? टिके तो चिंता कर से भी गोटे नारी तमे भी गोटे नारी ताकू एमिति कथा कहले ता मनरे केते कष्ट हबो जानिछ? तमे केबे आउ बुझिबो? मीनू मते भक नाही तमे मां को नै खाइबा पई देई दियो आउ ठंडा पानी भी टिके पिएइबो। सुनुछ दया करी मो पई तमे मां पुओ धीरे झगड़ा करनी मते जमारू भल लागिबनी। आउ तमे एबे जीव जे संध्या रे जाई आसीबो देखिला बड़े गंडे न खाई कि गले कोन हबो। आस मु बाडी दउची टिके खाई देई जीवो। थाउ थाउ सकाळु सकाळु मते एते कथा सब सुनिबा को मिली ना जे सेइथिरे ही मोर पेट भरी गला। मोर खाइबा आउ दरकार नाही मु जाउची। बिचारा राजू घरे भात टिके भी खाइनी कदाड़ धरी खेत पटे बाहरी जाए। बहु तमे जमारू तांको पई चिंता करनी मु तांको पई खेत को खाइबा धरी जीवी। एबे तमे जानो गंडे खाई नब बेଳ भी बहुत अधिका हेलानी। जा पळा आठु पडा मुही कौटिकार मु तो हाथ रंधा खाइबी। आज ठारू मु तो मुह चाहिबिनी कि तो हाथ रंधा खाइबिनी।
ତୁ ମତେ ତ ମୁହଁ ଦେଖେଇବୁନି ବୁଝିଲୁ। ଆଉ ମୋ ଦେହରେ ଏବେ ବି ସେତିକି ତାକତ ଅଛି। ମୁଁ ନିଜ ଖାଇବା ନିଜେ ବନେଇକି ଖାଇବି। ମୁଁ ଅଲଗା ରାନ୍ଧି ଖାଇବି, ହେଲେ ତୋ ଛୁଆଁ ଖାଇବିନି। ତୁ ଏଇଠୁ ପଳା। ରାଜୁ ବିଚାରା ମନ ଦୁଃଖରେ କଦାଳ ବହି ଚାଲି ଚାଲି ବିଲ ପଟେ ପଳେଇ ଯାଏ। ସେପଟେ ଘର ଭିତରକୁ ମିନୁ ଆସି ରୋଷେଇ କରିଥିବା ଜିନିଷ ସବୁକୁ ଦେଖିବାକୁ ଲାଗେ। ଏତେ ବର୍ଷ ହେଲା ଯଦି ଠାକୁରେ ମୋ କଡ଼ରେ ଗୋଟେ ପିଲାଟା ଦେଲେନି, ସେଥିରେ ମୋର ବା ଭୁଲ କ'ଣ? ସବୁବେଳେ ବୋଉ ମତେ ଖାଲି ବାଞ୍ଝ ବାଞ୍ଝ କହୁଛନ୍ତି। ମତେ ତ ଲାଗୁଛି ଯେମିତି ବିଷ ଖାଇ ମରିଯାଆନ୍ତି, କେଉଁଠି ପାଣିରେ ବୁଡ଼ି ମରିଯାଆନ୍ତି। ହେଲେ ଥରେ ଥରେ ଚିନ୍ତା କରୁଛି, ମୁଁ ଯଦି ଏ ଦୁନିଆରୁ ଚାଲିଯିବି, ହେଲେ ତାଙ୍କୁ କିଏ ଦେଖିବ? ସେ ବି ତ ମୋ ବିନା ଆଉ ବଞ୍ଚି ପାରିବେନି। ସେପଟେ ମିନୁର ଶାଶୁ ଅଲଗା ରାନ୍ଧିବା ପାଇଁ ଘର ଅଗଣାରେ ଗୋଟେ ଚୁଲି ବନାନ୍ତି ଆଉ ଭାତ ଗଣ୍ଡେ ବସେଇ ଦିଅନ୍ତି। ବାଡ଼ିରୁ ଶାଗ ମୁଠେ ତଳି ଆଣନ୍ତି। ହାୟରେ ମୋର ଫଟା କପାଳ, କେଉଁ ବେଳାରେ କେଜାଣି ୟାକୁ ବୋହୂ କରି ଆଣିଥିଲି। ଠାକୁରେ, ମୋ ଦୁଃଖ କ'ଣ ତମକୁ ଦେଖାଯାଉନି? ଏ ବୁଢ଼ୀ ବୟସରେ ଭାତ ମୁଠେ ଖାଇବି କହି ଚଢ଼େଇଛି, ସେପଟେ ବାଡ଼ିରୁ ଟିକେ ଶାଗ ଆଣିଛି। ହେଲେ ଏତେ ବର୍ଷ ହେଲାଣି ତ ମୁଁ ବି ରୋଷେଇ ଛାଡ଼ିଦେଲିଣି। ଏବେ ନିଜ ହାତରେ କଲାବେଳେ ଭାରି କଷ୍ଟ ହଉଛି। ହେଲେ ତା ହାତ ରନ୍ଧା ବି ତ ଖାଇପାରିବିନି। ବୁଢ଼ୀ ବାହାର ଅଗଣାରେ ବସି ରୋଷେଇ କରୁଥିବା ସମୟରେ ଜଣେ ବୁଢ଼ା ବାବା ଆସି ସେଇଠି ପହଞ୍ଚି ଯାଆନ୍ତି। ମା ଗୋ, ଗଣ୍ଡେ ଖାଇବାକୁ ଦିଅ। 3 ଦିନ ହେଲାଣି ମୁଁ ଭୋକରେ ଅଛି। ଆହା, କି କଥା ନ କହିଲ ତମେ? ତମ ଆଖିକୁ କ'ଣ ଟିକେ ଭଲ ଦେଖାଯାଉନି? ବୁଢ଼ୀ ମଣିଷଟା ଏକା ଘାଣ୍ଟି ହେଇ ଏଇଠି ରାନ୍ଧୁଛି। ଦେଖିଲା ବେଳେ ଆସିଗଲେ ମାଗିବା ପାଇଁ। ହଁ, ଏଇଠି ତ ଖାଲି ଅନ୍ନ ଛତ୍ର ଖଲିଛି ନା। ଯେତେବେଳେ ଯିଏ ଆସିବ, ଗଣ୍ଡେ ଦିଅ, ଗଣ୍ଡେ ଦିଅ। ଆଉ ମୋର ତ ଅଛି ଯେ ମୁଁ ତମମାନଙ୍କ ଘରେ ଢାଳି ଦେବି। ଏଇଠୁ ଯାଉଛ ନା ଦେଖିବ, ଭଗବାନ ହାତ ଗୋଡ଼ ଦେଇଛନ୍ତି। ଯାଇ ଖଟି ଖାଅ, ମାଗି ଖାଅନି। ମିନୁ ସେପଟେ ନିଜ ସ୍ୱାମୀ ପାଇଁ ରୋଷେଇ ଘରେ ଖାଇବା ରେଡି କରୁଥାଏ। ଏତିକି ବେଳେ ଶାଶୁଙ୍କ କଥା ତା କାନରେ ଯାଇ ବାଜେ। ଏଇ ବେଳଟାରେ କିଏ ଆସିଲେ କି? ମା କାହାକୁ ଏତେ ରଡ଼ି କରୁଛନ୍ତି? ଯାଏ ନା ଦେଖେ। ମିନୁ ବାହାରେ ପାଟି ଶୁଣି ଜଲ୍ଦି ଜଲ୍ଦି ବାହାରକୁ ଯିବାକୁ ଲାଗେ। ଆଉ ସେ ବାହାରେ ଯାଇ ଦେଖେ ତ ତା ଶାଶୁ ଆଉ ଜଣେ ବାବା ଠିଆ ହେଇଛନ୍ତି। ବାବା, ଆପଣଙ୍କୁ ଭୋକ ହଉଛି? ଆସନ୍ତୁ, ବସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ଧରି ଆସୁଛି। ହଁ, ଏତେ ଦିନରୁ ତ ମୋ ପୁଅର ଖାଇ ଖାଇ ଅନ୍ନ ଧ୍ୱଂସ କରୁଥିଲୁ। ଏଥର ଭିକାରୀମାନଙ୍କୁ ଖୁଆଇ ଖୁଆଇ ଅନ୍ନ ଧ୍ୱଂସ କର, ବୁଝିଲୁ? ତୁ ଆଉ କିଛି କରିପାରିବୁନି। ମିନୁ ଭାତ ତରକାରୀ ଗୋଟେ ଥାଳିରେ ବାଢ଼େ ଆଉ ବାବାଙ୍କ ପାଇଁ ଖାଇବା ଧରି ଯାଏ। ମିନୁ ବାବାଙ୍କ ଆଗରେ ଖାଇବା ଥାଳି ନେଇ ଥୋଇଦିଏ। ବାବା ଏତେ ଭୋକରେ ହେଇଥାନ୍ତି ଯେ ସେ ଚଟାପଟ ଚଟାପଟ ସବୁ କିଛି ଖାଇଯାଆନ୍ତି। ଦେଖୁ ଦେଖୁ ଥାଳି ସଫା। ମା, ତୁ ବହୁତ ଦୟାଳୁ। ଭଗବାନ ତତେ ଦୁଃଖ ଦେଇଛନ୍ତି, ହେଲେ ସେଇ ଦୁଃଖ ତୋର ଆଉ ଅଧିକା ଦିନ ରହିବନି। ବହୁତ ଜଲ୍ଦି ତତେ ଖୁସି ଖବର ମିଳିବ। ତୁ ଯାହା ବି ମନରେ ଚିନ୍ତା କରୁଛୁ, ଭଗବାନ ତୋ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଖୁସିରେ ରହ ମା, ଖୁସିରେ ରହ। ପେଟ ପୁରା ଖାଇସାରି ସେ ବାବା ଜଣକ ଘରୁ ବାହାରି ଚାଲିଯାଆନ୍ତି। ସେପଟେ ମିନୁ ନିଜ ସ୍ୱାମୀ ପାଇଁ ଖାଇବା ଧରି ଯାଇ ବିଲରେ ପହଞ୍ଚିଯାଏ। ଶୁଣୁଛ, ତମେ ଜମାରୁ ଏମିତି ରାଗ କରନି। ନ ଖାଇଲେ ନ ପିଇଲେ କ'ଣ ହବ? ଦେହ ଅଲଟା ଖରାପ ହେବ। ତମେ ଜାଣିଛ, ବୋଉ ଆଜି ପାଖରୁ ଅଲଗା ରାନ୍ଧୁଛନ୍ତି। ସେ ଆଉ ମୋ ହାତ ଛୁଆ ଖାଇବେନି କହିଲେ। ତମେ ଆଉ ମୁହଁ କାହିଁ ଫୁଲେଇଛ? ତମେ ଗଣ୍ଡେ ଖାଇନିଅ। ହଁ ହଁ, ସେ ଖାଉ, ଅଲଗା ଖାଉ। ମୁଁ ବି ଦେଖୁଛି କେତେ ଦିନ ତା ହାତ ଗୋଡ଼ ଚଳୁଛି। ଏମିତିରେ ତ କଥା ବହୁତ କହୁଛି। ମୁହଁଟା ଯେମିତି ବଟର ବଟର ଚାଲୁଛି ନା, ହାତ ଗୋଡ଼ ବି ଯଦି ସେମିତି ଚଲେଇବ, ହେଲେ ଭଲରେ ଖାଇବ। ନହେଲେ ଆମମାନଙ୍କୁ ଖାଲି ଘାଣ୍ଟି ମରେଇବ। ଶୁଣୁଛ, ଆଜି ଜଣେ ବାବା ଆମ ଘରକୁ ଆସିଥିଲେ। ଖାଇବାକୁ ମାଗୁଥିଲେ। 3 ଦିନ ହେଲେ ସେ ଭୋକରେ ଥିଲେ। ସେଇଥିପାଇଁ ମା ତ ଆମ ସାଙ୍ଗରେ ଆଜି ଖାଇଲେନି। ତାଙ୍କ ଭାତ ତରକାରୀ ସବୁ ପଡ଼ିକି ଥିଲା।
ସେଇଥିପାଇଁ ମୁଁ ତାଙ୍କୁ ଖାଇବାକୁ ଦେଇଦେଲି। ସେ ମୋତେ କହିଲେ ତତେ ଖୁସି ଖବର ମିଳିବ କହି। ମୋତେ ବି ଟିକେ ଆଶା ଆସୁଛି ଯେମିତିକି ଭଗବାନ ମୋତେ ଖୁସିଟା ଜଲ୍ଦି ଦେବେ କହି। ମିନୁ, ମୁଁ ଆଗରୁ ବି ତମକୁ କହିଛି, ଏବେ ବି କହୁଛି, ତମେ ଅଧିକା ଆଶା ମନରେ ବାନ୍ଧନି। କାହିଁକି ଯେତେବେଳେ ଆଶା ଭାଙ୍ଗିଯିବ ନା, ସେତେବେଳେ ତମେ ଆଉ ସମ୍ଭାଳି ହେଇପାରିବନି। ଆଉ ଏମିତିରେ ବି ଭଗବାନ ଯଦି ଆମ ଭାଗ୍ୟରେ ସନ୍ତାନ ସୁଖ ଦେଖିଛନ୍ତି ନା, ଯେବେ ହେଲେ ବି ଆମ ପିଲା ଆମ ପାଖକୁ ଆସିବ। ସେଥିପାଇଁ ତମେ ଜମାରୁ ବ୍ୟସ୍ତ ହୁଅନି, ଆଉ ବୋଉ କଥା ବି ମୁଣ୍ଡରେ ପୁରାଉନି। ଯାଅ, ମୋର ତ ଖିଆ ସରିଲା, ତମେ ଏବେ ଘରକୁ ଯାଅ। ଦେଖୁ ଦେଖୁ ୟା ଭିତରେ 3ଟା ମାସ ବିତିଯାଏ। ଗୋଟେ ଦିନ ଘରେ କେହି ନଥିବା ସମୟରେ ମିନୁ ଘର ଅଗଣାରେ ବେହୋସ ହେଇକି ପଡ଼ିଥାଏ। କିଛି ସମୟ ପରେ ମିନୁର ଶାଶୁ ହାତରେ ବେଗ୍ ଖଣ୍ଡେ ଧରି ବଜାରରୁ ଘରକୁ ଆସନ୍ତି। ମିନୁକୁ ଘର ଅଗଣାରେ ଏମିତି ବେହୋସ ହେଇ ପଡ଼ିଥିବାର ଦେଖି ସେ ବହୁତ ଡରିଯାଆନ୍ତି। ହେ ଭଗବାନ, ଏ କ'ଣ ହେଲା? ଏ ଟୋକି ବିଷ ଫିଷ ଖାଇ ଦେଇନି ତ? ନହେଲେ ମୋତେ ଆଜି ମରେଇବ। ମୁଁ କ'ଣ ଯେ କରିବି, କିଛି ବୁଦ୍ଧି ବାଟ ଦିଶୁନି। ମିନୁର ଶାଶୁ ମିନୁକୁ ଦେଖେଇବା ପାଇଁ ଘରକୁ ଡାକ୍ତର ଗଟି ଡାକନ୍ତି। ମାଉସୀ, କ'ଣ ହେଲା? ମୁହଁଟା ଏମିତି କାହିଁ ଶୁଖେଇଛନ୍ତି? ଟିକେ ହସି ଦିଅନ୍ତୁ। ଖୁସି ଖବର ଅଛି ପରା। ବହୁତ ଜଲ୍ଦି ଆପଣ ଜେଜେମା ହବାକୁ ଯାଉଛନ୍ତି। ଆପଣଙ୍କ ଘରେ ଛୋଟ ପିଲା ଆସିବ। ମିନୁର ଶାଶୁ ଡାକ୍ତରଙ୍କ ପାଖରୁ ଏମିତି କଥା ଶୁଣି ବହୁତ ଖୁସି ହୁଅନ୍ତି, ଆଉ ତାଙ୍କ ଆଖିରୁ ଲୁହ ଝରିଯାଏ। କିଛି ମାସ ଗଲା ପରେ ମିନୁକୁ ଗୋଟେ ଗୁଡୁଗୁଡିଆ ପୁଅ ହୁଏ। ଆଉ ଶାଶୁ ଏଥର ଅଲଗା ରାନ୍ଧୁନାହାନ୍ତି। ମିନୁ ହାତ ରନ୍ଧା ହେଲେ ଯାଇ ଖାଉଛନ୍ତି, ଆଉ ଖାଲି ନାତି ଟକା ସହିତ ଗେଲ ହଉଛନ୍ତି।